ସମୁଦ୍ର ମଝିରେ ଗୋଟେ ବହୁତ ବଡ଼ ଝଡ଼ ତୁଫାନ ଚାଲିଥିଲା, ଯାହା ମଝିରେ ଗୋଟେ ଜାହାଜ ବି ମହଜୁଦ ଆଉ ଯାହାର ଭିତରେ 10ରୁ 12 ଜଣ ଲୋକ ମଧ୍ୟ ଥିଲେ। ହଠାତ୍ ଅଚାନକ ଗୋଟେ ବଡ଼ ଲହରୀ ଆସିଲା, ଯାହାର ଝଟକାରେ ଜାହାଜ ବୁଡ଼ିବାକୁ ଲାଗିଲା। ଜାହାଜରେ ପାଣି ବହୁତ ଜଲ୍ଦି ଭରିଗଲା। ତତ୍କ୍ଷଣରେ ଜାହାଜ ବହୁତ ଗଭୀର ପାଣି ଭିତରକୁ ଚାଲିଗଲା। ଆଉ ସେଠାରେ ଥିବା ଲୋକମାନେ ବଞ୍ଚିଗଲେ କି ମରିଗଲେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିକୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଷ୍ଟୋରି। ଆଉ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଷ୍ଟୋରି, ଯେହେତୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ, ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଦେଖିଲା ପରେ ଭିଡ଼ିଓଟିକି ସେୟାର କରିଦିଅନ୍ତୁ। 2 ଦିନ ପରେ ସେହି ଜାହାଜରେ ମରିଯାଇଥିବା ଶରୀର ଗୁଡ଼ିକୁ ଉଦ୍ଧାର କରିବା ପାଇଁ ଗୋଟେ ରେସ୍କ୍ୟୁ ମିଶନ ତିଆରି କରାଗଲା, ଯେଉଁଟାକି ଆମର ବହୁତ ଟାଇମ୍ ଲମ୍ବା ପର୍ଯ୍ୟନ୍ତ ଯଦି ଶରୀର ପାଣି ଭିତରେ ରହେ ତାହେଲେ ସାମୁଦ୍ରିକ ଜୀବ ତାଙ୍କୁ ଖାଇବାକୁ ଲାଗନ୍ତି। ସେଥିପାଇଁ ଏହି ରେସ୍କ୍ୟୁ ମିଶନ ଜରୁରୀ ଥିଲା, ତାକି ମରିଯାଇଥିବା ଲୋକଙ୍କୁ ଗୋଟେ ଭଲ ଫେରୱେଲ୍ ଦିଆଯାଇପାରିବ। ଯେତେବେଳେ ସେ ରେସ୍କ୍ୟୁ ମିଶନ ଟିମ୍ 100 ଫୁଟ ତଳେ ଥିବା ଜାହାଜର ପାଖକୁ ଗଲେ, ସେ ଦୃଶ୍ୟ କିଛି ଭୟଙ୍କର ଥିଲା, ଯେଉଁଟାକି ଆପଣଙ୍କୁ କହିଲେ ଆପଣ ବିଶ୍ୱାସ ବି କରିପାରିବେନି। ଓ ଯେତେବେଳେ ତାଙ୍କୁ 10 ଜଣଙ୍କର ମଲା ଶରୀର ମିଳିଗଲା, ସେତେବେଳେ ସେ ଜାଣିବାକୁ ପାଇଲେ କି 12 ଜଣରୁ ଆହୁରି ମଧ୍ୟ 2 ଜଣ ଗାୟବ ଅଛନ୍ତି। ଆଉ ଯେତେବେଳେ ସେ 2 ଜଣଙ୍କୁ ଖୋଜିବାକୁ ଲାଗିଲେ, ହଠାତ୍ ସେ ରିକଭରି ଟିମ୍ର ଜଣେ ହାତକୁ ହଠାତ୍ କେହି ଜଣେ ଧରିବାକୁ ଲାଗିଲା। ଓ ସେ ରେସ୍କ୍ୟୁ ମେମ୍ବର ଜଣକ ବହୁତ ଡରିଗଲା, ଆଉ ତା ହାର୍ଟବିଟ୍ ବି ବଢ଼ିବାକୁ ଲାଗିଲା। ଆଉ ମନରେ ତାର ଏଇ ଭାବନା ଥିଲା କି ସମୁଦ୍ର ଭିତରେ ବୁଡ଼ି ଯାଇଥିବା ଜାହାଜ ଭିତରେ ମୃତ ଶରୀର ଭିତରେ ମୋ ହାତକୁ ଧରିଲା କିଏ। ସେ ଯେତେବେଳେ ତାର ଲାଇଟ୍କୁ ବୁଲେଇ ଦେଖିଲା ସେଇ ପଟକୁ, ଦେଖିଲା କି ଭୂତ କି କିଏ ହେଇଥିବ କି ମୋ ହାତକୁ କିଏ ଧରିଲା, ସେତେବେଳେ ଜାଣିବାକୁ ପାଇଲା ସେ ଗୋଟେ ବଞ୍ଚିଥିବା ମଣିଷ ହିଁ ଥିଲା। ସେ ଯେତେବେଳେ ତାର ଟର୍ଚ୍ଚଟିକୁ ସେଇପଟକୁ ବୁଲେଇକି ଦେଖିବାକୁ ଲାଗିଲା, ସେ କୌଣସି ମରିଥିବା ଶରୀର ନଥିଲା କି କେଉଁ ଭୂତ ନଥିଲା, ସେ ଥିଲା ଗୋଟେ ବଞ୍ଚିଥିବା ମଣିଷର ହିଁ ହାତ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ସମୁଦ୍ର ତଳେ ପାଖାପାଖି 100 ଫୁଟ ଭିତରେ ଏବେ ବି ଜଣେ ମଣିଷ ବଞ୍ଚିଥିଲା, ଓ ସେ ଥିଲା ହରିଜନ ଓକେନ୍। ସେ ଜାହାଜରେ କାମ କରୁଥିବା ଜଣେ ଚେଫ୍ ଥିଲା, ଯିଏକି 2 ଦିନ ହେବ ପାଣି ଜାହାଜ ଭିତରେ ବୁଡ଼ିକି ଥିଲା। ହେଲେ ସାଙ୍ଗମାନେ, ଆଜି ଆମେ ହରିଜନ ଓକେନ୍ର ସେଇ ସର୍ଭାଇଭାଲ୍ ଷ୍ଟୋରି ବିଷୟରେ ଜାଣିବାକୁ ଯାଉଛେ। ସେ କାହାଣୀ ଆଜି ବି ବୈଜ୍ଞାନିକମାନଙ୍କ ପାଇଁ ପୁରା ଆଶ୍ଚର୍ଯ୍ୟ। ମେ 2013ର ଗୋଟେ ଭୟଙ୍କର କାହାଣୀ, ଯେଉଁଠାରେ କି ଗୋଟେ ଜାହାଜ ଚାଲିଥିଲା, ଆଉ ସେ ଜାହାଜ ବୁଡ଼ିଯିବାର କାହାକୁ ବି ସନ୍ଦେହ ଆସିନଥିଲା କି କେହି ଭାବି ବି ନଥିଲେ। କାହିଁକି ନା ସେ ଜାହାଜଟି ଅଏଲ୍ ପ୍ଲାଟଫର୍ମକୁ ବଡ଼ ବଡ଼ ଲହରୀ ଠାରୁ ସୁରକ୍ଷା କରିବା ପାଇଁ ସେ ଡିଜାଇନ୍ର କରାଯାଇଥିଲା। ସେଥିପାଇଁ ସେ ଝଡ଼ ତୋଫାନକୁ କେହି ବି ସିରିୟସଲି ନେଲେ ନାହିଁ। ତେବେ ସମୁଦ୍ରରେ ଗୋଟେ ଅଜବ ଘଟିଲା। ହଠାତ୍ ସମୁଦ୍ରରେ ଗୋଟେ ବଡ଼ ଲହରୀ ଆସିଲା, ଆଉ ସେ ଲହରୀ ଏତେ ବଡ଼ ଆକାରରେ ଝଟକା ଦେଲା କି କାହାକୁ ବଞ୍ଚିବାକୁ ମୌକା ବି ମିଳେ। କିଛି ସମୟ ପରେ ଜାହାଜ ଭିତରେ 1000 ଗ୍ୟାଲନ୍ର ପାଣି ବି ପଶିସାରି। ସେତେବେଳେ ତାର ଏତେ ଓଜନ ବଢ଼ି ଯାଇଥିଲା କି ସେ ସମୁଦ୍ର ଉପରେ ଭାସିବାର ତାର ସାମର୍ଥ୍ୟ ବି ନଥିଲା। କିଛି କମ୍ ସମୟରେ ଜାହାଜଟି ସମୁଦ୍ର ଭିତରକୁ ଚାଲିଗଲା। ଏହିସବୁ ଯେତେବେଳେ ଘଟୁଥିଲା, ଜାହାଜ ଭିତରେ ଗୋଟେ ବ୍ୟକ୍ତି ଥିଲା, ଯାହାର ନାଁ କି ହରିଜନ ଓକେନ୍। ଯେମିତିକି ମୁଁ ତମକୁ ଆରମ୍ଭରୁ କହିଛି କି ସେ ଜଣେ ଜାହାଜରେ ଚେଫ୍ ଥିଲା, କିନ୍ତୁ ନା କି ତା ପାଖରେ କିଛି ଡାଇଭିଂ ଟ୍ରେନିଂ ଥିଲା, ନା ସମୁଦ୍ର ଭିତର ସର୍ଭାଇଭାଲ୍ର ଏକ୍ସପିରିଏନ୍ସ। ତାକୁ ଏତିକି ବି ଜଣା ନଥିଲା ଏମର୍ଜେନ୍ସି ଟାଇମ୍ରେ କ'ଣ କରିବା ଦରକାର। ଯେତେବେଳେ ଜାହାଜଟି ବୁଡ଼ିବାକୁ ଲାଗିଲା, ହରିଜନ ଓକେନ୍ ସେତେବେଳେ କୁଆଡ଼େ ବି ନ ଯାଇକି ଗୋଟେ କଣର ଗୋଟେ ପଦାର୍ଥକୁ ଧରିବାକୁ ଲାଗିଲା ଟାଇଟ୍ରେ। ପାଣି ଏତେ ସାରା ଭରି ଯାଇଥିଲା, ଆଉ ଏତେ ସ୍ପିଡ଼ରେ ଜାହାଜଟି ବୁଡ଼ିବାକୁ ଲାଗିଥିଲା, ଯାହାର ଫଳରେ ତାକୁ ତା ହାତ, ଗୋଡ଼, ଶରୀର ଏବଂ ବହୁତ ଜାଗାରେ କ୍ଷତ ପହଞ୍ଚିଥିଲା ବା ଝଟକା ବି ଲାଗିଥିଲା। ହଠାତ୍ ଗୋଟେ ବଡ଼ ଝଟକାରେ ପାଣି ଯେଉଁ ଦିଗକୁ ପଶୁଥିଲା ସେଇ ପଟକୁ ସ୍ପିଡ଼ରେ ଯେତେବେଳେ ପାଣି ପଶିଗଲା, ତାକୁ ସେଇ ଦିଗକୁ ଟାଣିକି ହିଁ ନେଇଗଲା। ବାସ୍, ତାକୁ ଭାବିବାର ମୌକା ହିଁ ମିଳିନଥିଲା। ଗୋଟେ ବଡ଼ ସାଉଣ୍ଡ ଆବାଜର ସହ ଜାହାଜ ଯାଇକି ତଳେ ମାଡ଼ ହେଲା, ଆଉ ସେ ଜାହାଜ ସେତେବେଳେ 100 ଫୁଟ ତଳେ ଓଲଟାରେ ପଡ଼ି ଚାଲିଥିଲା। ଓ ହରିଜନକୁ ଲାଗୁଥିଲା କି ମୁଁ ଅଲରେଡ଼ି ମରି ହିଁ ସାରିଛି। କିନ୍ତୁ କିଛି ସମୟ ପରେ ତାର ହୋସ୍ ଆସିଲା, ଓ ସେ ଦେଖିବାକୁ ଲାଗିଲା କି ସେ ଗୋଟେ କଣରେ ଏୟାର ପକେଟ୍ ଜମିଥିବା ଜାଗାରେ ହିଁ ରହିଯାଇଥିଲା, ଯେଉଁଠାରେ କି କିଛି ଏୟାର ଚାପରେ କିଛି ସ୍ପେସ୍ ରହିଯାଇଥିଲା। ଆଉ ତାକୁ ମଧ୍ୟ ବିଶ୍ୱାସ ହେଉନଥିଲା କି ମୁଁ ବଞ୍ଚିଛି ବୋଲି। କିନ୍ତୁ ତାକୁ କିଛି ସେକେଣ୍ଡ ପରେ ରିଲାଇଜ୍ ହେଲା କି ହୁଏତ ସିଏ ଆଉ ବହୁତ ସମୟ ପର୍ଯ୍ୟନ୍ତ ବଞ୍ଚିପାରିବ ନାହିଁ। କାହିଁକି ନା ସମୁଦ୍ରର ଗଭୀର ଜାହାଜ ଭିତରେ ଏୟାର ପକେଟ୍ ଏତେ ବି ଅଧିକ ସମୟ ଧରି ଅକ୍ସିଜେନ୍ ଦେଇପାରିବ ନାହିଁ। ତଥାପି ସେ ହାର ମାନିନଥିଲା। ସେ ଏୟାର ପକେଟ୍ରେ କୋଣରେ ବଞ୍ଚିବାକୁ ଚେଷ୍ଟା କରୁଥିଲା, କାହିଁକି ନା ତାକୁ ଲାଗୁଥିଲା କୋଇ ମିଶନ ଆସିବ, ରେସ୍କ୍ୟୁ ମିଶନ ଆସିବ, ଆଉ ତାକୁ ପାଇଯିବ। ଆଉ ଯେତିକି ଆଶ୍ଚର୍ଯ୍ୟ ତାର ବଞ୍ଚିବାର ନଥିଲା, ସେତିକି ଆଶ୍ଚର୍ଯ୍ୟର ଘଟଣା ତାକୁ ଖୋଜିବାରେ, କାହିଁକି ନା ତା ପାଖରେ ଅଧିକ ଟାଇମ୍ ହିଁ ନଥିଲା। ଯେତେବେଳେ ସେ ଅକ୍ସିଜେନ୍ ନେଉଥିଲା, ସେଇ ଏୟାର ପକେଟ୍ରୁ ଅକ୍ସିଜେନ୍ କମିବାରେ ଲାଗୁଥିଲା ଓ କାର୍ବନ ଡାଇଅକ୍ସାଇଡ୍ ବଢ଼ିବାରେ ଲାଗୁଥିଲା। ଯେଉଁ ଏୟାର ତା ଜୀବନ ବଞ୍ଚାଉଥିଲା, ହେଲେ ତାକୁ ବହୁତ କମ୍ ସମୟରେ ତାକୁ ଦୁର୍ବଳ ବି କରିଦେଉଥିଲା। ତ ହରିଜନକୁ କିଛି ଟାଇମ୍ ପର୍ଯ୍ୟନ୍ତ କିଛି ବୁଝା ପଡ଼ୁନଥିଲା। ତା ଶରୀରରେ କମ୍ପନ ବାହାରୁଥିଲା,
ଓ ତାର ମନ ପୁରା ଡର ଓ ଭୟରେ ଭରି ଯାଇଥିଲା। ଓ ଧୀରେ ଧୀରେ ସେ ନିଜକୁ କଣ୍ଟ୍ରୋଲ କରିବାକୁ ଲାଗିଲା ଓ ଚାରିପଟେ ଆଙ୍କ ଦେଖିବାକୁ ବି ଲାଗିଲା କି ଚାରିପଟ ବହୁତ ଅନ୍ଧାରମୟ ଓ ପାଣି ମାଡ଼ ସହ ନିଶ୍ୱାସ ବି ଧୀରେ ଧୀରେ ବହୁତ ହାର୍ଡ ହେବାକୁ ତାକୁ ଲାଗୁଥିଲା। ଓ ତାର ପ୍ରତି ନିଶ୍ୱାସରେ ତାର ନିଶ୍ୱାସ ହାର୍ଟବିଟ୍ ସବୁ ବଢ଼ିବାକୁ ଲାଗୁଥିଲା। ଆଉ ତାକୁ ଲାଗୁଥିଲା ଏଇ ଏୟାର ପକେଟରେ ତାର ହାରାସ ହେଇ ତାର ଜୀବନ ବି ଚାଲିଯିବ। ତେବେ ଗୋଟେ ଅଚାନକ ସାଉଣ୍ଡ ଶୁଣିବାକୁ ମିଳିଲା। ଆଉ ଜାହାଜ ବୁଡ଼ିବାର କିଛି ଘଣ୍ଟା ପରେ ଗୋଟେ ରେସ୍କ୍ୟୁ ମିଶନର ଲଞ୍ଚ କରାଯାଇଥିଲା, ଯେଉଁଥିରେ ଦେଖିବାକୁ ଯାଇଥିଲେ କି କିଏ ବଞ୍ଚିଛି କିଏ ନାହିଁ। କିନ୍ତୁ ଏଇ ଦୁର୍ଘଟଣାରେ ତାଙ୍କୁ ବିଶ୍ୱାସ ଥିଲା କି ଏଇଆ ଯେ ଏତେ ବଡ଼ ଦୁର୍ଘଟଣାରେ କେହି ବି ବଞ୍ଚି ନଥିବେ। ଖାସ୍ କରି ଜାହାଜ ବୁଡ଼ି ଯାଇଥିବାର କିଛି ଘଣ୍ଟା ଚାଲି ଯାଇଥିଲା, ତଥାପି ରେସ୍କ୍ୟୁ ଡାଇଭର୍ସ ମାନେ ଚେଷ୍ଟା କଲେ। ଓ ସେତେବେଳେ ଏୟାର ପକେଟରେ ନିଶ୍ୱାସ ନେଉଥିବା ହରିସନ ଓକେନକୁ ଲାଗିଲା କି ହୁଏତ କେହି ରେସ୍କ୍ୟୁ ଟିମ୍ ମୋ ପାଖକୁ ଆସିସାରିଛନ୍ତି। ଓ ସେ ତାର ପାଖାପାଖି ଦରବାଜାକୁ ବାଡ଼େଇବାକୁ ଲାଗିଲା, କିନ୍ତୁ ପାଣିର ସ୍ରୋତର ଏତେ ସାଉଣ୍ଡରେ କିଛି ତ ଶୁଣାଯାଇ ନଥିବ, ଯାହା ଫଳରେ ଡାଇଭର୍ସ ମାନଙ୍କ ପାଖକୁ କିଛି ବି ଶବ୍ଦ ପହଞ୍ଚିଲା ନାହିଁ। ଆଉ ସେମାନେ ଦେଖିଲେ କି ଜାହାଜ ଭିତରେ କିଛି ମୃତ ଶରୀର ପଡ଼ିଛି। ସେ ମୃତ ଶରୀର ଦେଖି ତାଙ୍କୁ ଲାଗିଲା କି ଏଠାରେ କେହି ବି ହେଲେ ବଞ୍ଚି ନଥିବେ ଓ ଏହି କଥା ଭାବିକି ସେ ପୁଣି ବାପସ ଚାଲିଗଲେ। ଓ ହରିସେନ ସେଇ ପାଣି ଭିତର ଜାହାଜରେ ପୁଣି ଏକୁଟିଆ ହିଁ ରହିଗଲା। ଓ ଧୀରେ ଧୀରେ ସେ ତା ମନରେ ଆଉ ଦିମାଗରେ ଭାବିବାକୁ ଲାଗିଲା କି ମୁଁ ଆଉ ବଞ୍ଚିବି ନାହିଁ। ଓ ସେ ତାର ନିଜ ମୂର୍ତ୍ତିକୁ ଆପଣେଇବାର ସାମର୍ଥ୍ୟ ବି ନେଇ ସାରିଥିଲା। ଓ ସେଠାରେ ଥିବା ଛୋଟ ଛୋଟ ପଦାର୍ଥ ଗୁଡ଼ିକୁ ଏକାଠି କରି ଧରିଥିଲା, କାରଣ ଯେମିତିକି ତାର ପୁରା ଶରୀର ପାଣି ଭିତରେ ବୁଡ଼ି ନ ଯାଉ। ଓ ଛୋଟ ଛୋଟ ଭଙ୍ଗା କାଠକୁ ଏକାଠି କରି ଗୋଟେ ପ୍ଲାଟଫର୍ମ ବନେଇକି ତାର ପୁରା ଶରୀରକୁ ଅଧା ଶରୀରକୁ ବଞ୍ଚେଇକି ସେଠାରେ ବସିଗଲା। କିନ୍ତୁ ସମୁଦ୍ରର ଏତେ ଗଭୀର ଜଳ ଭିତରେ ଥିବାରୁ ତାକୁ ସମୁଦ୍ରର ବହୁତ ପ୍ରେସର ଆଉ ଥଣ୍ଡା ହେବାକୁ ଲାଗିଲା ଓ ତା ଭିତରେ ହାଇପୋଥର୍ମିଆ ବାହାରି ଯାଇଥିଲା। ଧୀରେ ଧୀରେ ତାକୁ ଅଜବ ସାଉଣ୍ଡ ଶୁଣିବାକୁ ପାଇଲା। ତାକୁ ଲାଗିଲା ତାର ସାଥୀମାନେ ଏବେ ବି ପହଁରୁଛନ୍ତି ଓ ତାକୁ ଚିଲେଇ ଚିଲେଇ ଡାକିବାରେ ଲାଗୁଛନ୍ତି। ହରିସେନକୁ ଲାଗିଲା କି ମୁଁ ପାଗଳ ହେଇଗଲିଣି ଆଉ ମୋର ସମୟ ବହୁତ କମ୍। କିନ୍ତୁ ଭଗବାନ କିଛି କରିବାକୁ ଲାଗିଲେ। 2 ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବା ପରେ ହରିସନକୁ ପୁଣି ଆଉ ଥରେ ଏକ ଆବାଜ ଶୁଣିବାକୁ ଲାଗିଲା। ତାକୁ ଲାଗିଲା କି ଏସବୁ ତାର ଏକ ପାଗଳାମି। କିନ୍ତୁ ଯେତେବେଳେ ଆବାଜ ବଢ଼ିବା ସହିତ ଏକ ଟର୍ଚ୍ଚର ରୋଶନୀ ତାକୁ ଦେଖାଗଲା, ସେତେବେଳେ ତାକୁ ଲାଗିଲା କି କେହି ଆଉ ଥରେ ଆସିଛନ୍ତି। କ'ଣ ଇଏ ସତ ଥିଲା? ସତରେ କ'ଣ ଏକ ରେସ୍କ୍ୟୁ ଡାଇଭର୍ସ ମାନେ ପୁଣି ଆଉ ଥରେ ପହଞ୍ଚିଥିଲେ, ନା ଇଏ ପୁଣି ହରିସନର ଗୋଟେ ପାଗଳାମି ଥିଲା? ଯଦି ଇଏ ସତ ଥିଲା, ତେବେ ଜୀବନ ନେଲା ଭଳି ଏତେ ଗଭୀର ପାଣି ଭିତରୁ ହରିସନ କେମିତି ବଞ୍ଚିଲା? ସେତେବେଳେ ଜାହାଜ ବୁଡ଼ିବାର 2 ଦିନ ବିତି ଯାଇଥିଲା। ଆଉ ଜାହାଜ କଣ୍ଟ୍ରୋଲ କରୁଥିବା କମ୍ପାନୀର ସମସ୍ତଙ୍କ ଫ୍ୟାମିଲିକୁ ଇଏ ବତାଇ ଦିଆଯାଇଥିଲା କି ତାଙ୍କର ସମସ୍ତେ ଗୋଟେ ଦୁର୍ଘଟଣାରେ ଯିଏକି ଜାହାଜରେ ଥିଲେ ସବୁ ମରିସାରିଛନ୍ତି। କିନ୍ତୁ ସେଇଟାରେ ଲୋକମାନେ କମ୍ପାନୀ ଅଧିକାରୀକୁ କହିଲେ କି କମସେ କମ୍ ସେମାନଙ୍କର ମୃତ ଶରୀର ତ ନେଇ ଆସ, ଯାହାକି ତାଙ୍କର ଗୋଟେ ଭଲ ଅନ୍ତିମ ସଂସ୍କାର କରାଯାଇପାରିବ। କିନ୍ତୁ ଏ କାମ ବହୁତ ସହଜ ହିଁ ନଥିଲା, କାରଣ ଏତେ ଗଭୀରକୁ ଯିବା ବିନା ରେସ୍କ୍ୟୁ ସ୍ପେଶାଲ ଇକ୍ୟୁପମେଣ୍ଟରେ ଯିବା ମତଲବ ମରଣକୁ ଡାକିବା। ସେଥିପାଇଁ ମରିଥିବା ଶରୀରକୁ ବାହାର କରିବା ପାଇଁ ଗୋଟେ ସ୍ପେଶାଲ ରିକଭରି ଟିମ୍ ତିଆରି କରାଗଲା, ଯେଉଁଠାରେ କି ଦୁନିଆର ସବୁଠାରୁ ବେଷ୍ଟ ଅଣ୍ଡର ୱାଟର ଡାଇଭର୍ସ ମାନେ ସାମିଲ ଥିଲେ। ସେ ସମୁଦ୍ର ଭିତରକୁ ଯିବା ଆରମ୍ଭର କିଛି ସମୟ ପରେ ଜାହାଜଟିକୁ ପାଇଗଲେ ଆଉ ସେଠାରେ ଦେଖିବାକୁ ମଧ୍ୟ ଲାଗିଲେ ମଲା ଶରୀର ଗୁଡ଼ିକୁ। ଯେତେବେଳେ ସେ ଗୋଟେ ଗୋଟେ କରିକି ଶରୀର ଗୁଡ଼ିକୁ ପଠାଇବାରେ ଲାଗିଲେ, ଯେତେବେଳେ ଲାଷ୍ଟରେ କାଉଣ୍ଟ କଲେ ତାଙ୍କୁ ଜଣାପଡ଼ିଲା କି ଆହୁରି 2 ଜଣଙ୍କର ମଧ୍ୟ ଶରୀର ଆହୁରି ଗାୟବ ଅଛି। ସେଥିପାଇଁ ତାଙ୍କୁ ଲାଗିଲା କି ଆଉ 2 ଜଣଙ୍କର ଶରୀର ଜାହାଜ ଭିତରେ କୌଣସି ଏକ କୋଣରେ ଫସିକି ଅଛି। ତ ସେଥିପାଇଁ ଜଣେ ଡାଇଭର୍ସ ଭିତରକୁ ଯିବାକୁ ଲାଗିଲେ। ହଁ ଆଜ୍ଞା, ଇଏ ହେଉଛି ସେଇ କ୍ଷଣ ଯେଉଁଠାରେ ହରିସନକୁ ଟର୍ଚ୍ଚର ରୋଶନୀ ଦେଖାଯାଇଥିଲା। ହରିସନ ବି ଦେଖିବାକୁ ଲାଗିଲା କି ରେସ୍କ୍ୟୁର ଜଣେ ମେମ୍ବର ତା ପାଖାପାଖି ଅଛନ୍ତି, କିନ୍ତୁ ସେ ହରିସନ ଆଡ଼କୁ ନଜର ଦେଇନଥିଲେ। ହରିସନ ବି ଦେଖିବାକୁ ଲାଗିଲେ କି ଭିତରକୁ ଆସି ଏକ ମୃତ ଶରୀରକୁ ସେ ଟାଣିକି ନେଉଥିଲେ ଆଉ ତାଙ୍କର ପାଖାପାଖି ବହୁତ ଥିଲେ, କିନ୍ତୁ ସେ ହରିସନ ଆଡ଼େ ମନ ଦେଇନଥିଲେ କି ନଜର ବି ଦେଇନଥିଲେ। ହରିସନ ଚିଲେଇବାକୁ ଲାଗୁଥିଲା, କିନ୍ତୁ ଏତେ ଭୟଙ୍କର ପାଣି ଭିତରେ ସେ ଥିଲା ଯେ ତାର ଶବ୍ଦ କାହାକୁ ବି ଶୁଭୁନଥିଲା ଓ ସେ ପୁଣି ବି ଡାଇଭର୍ସ ମାନେ ତା ଆଖି ସାମ୍ନାରୁ ଚାଲି ଯାଇଥିଲେ। ହରିସନର ବଡି କାର୍ବନ ଡାଇଅକ୍ସାଇଡରେ ଭରିଥିବା ଏୟାର ପକେଟରେ ଥକି ଯାଇଥିଲା ଏବଂ ତା ଗୋଡ଼ ଥରିଥିଲା ଓ ତାର ନିଶ୍ୱାସ ନେବାରେ ବହୁତ ମୁସ୍କିଲ ହେଉଥିଲା ଓ ତାର ଆଖିକୁ ବହୁତ ଝାପ୍ସା ହିଁ ଦେଖାଯାଉଥିଲା। କିନ୍ତୁ ତଥାପି ସେ ହିମ୍ମତ ରଖିଥିଲା, କାରଣ ଏହି ସୁଯୋଗଟିକୁ ସେ ଯଦି ହାତଛଡ଼ା କରିଦେଇଥାନ୍ତା ହୁଏତ ସେ ବଞ୍ଚିବାର ଅସମ୍ଭବ ହେଇଯାଇଥାନ୍ତା। ଓ ସେଠାରେ ସିଏ ତାକତର ସହ ଏହି ଫଇସଲା ନେଲା କି ଏୟାର ପକେଟରୁ ବାହାରକୁ ଯାଇ ସେ ଡାଇଭର୍ସଙ୍କ ପାଖରେ ପହଞ୍ଚିବ। ଏହି ଫଇସଲା ବହୁତ ଡେଞ୍ଜରିୟସ୍ ଥିଲା ଆଉ ତଥାପି ସେ ହରିସନ ରିସ୍କ ନେଲା ଆଉ ସେ ଏୟାର ପକେଟରୁ ବାହାରିବାକୁ ଲାଗିଲା। ପୁରା ହିମ୍ମତର ସହ ପହଁରିବାକୁ ଲାଗିଲା ଆଉ ସେ ଦେଖିଲା କି ଜଣେ ଡାଇଭର୍ସ ତା ପାଖାପାଖି ଥିଲା ଓ ହରିସନ ହଠାତ୍ ତା ହାତକୁ ଧରିବାରୁ ସେ ଚମକି ପଡ଼ି
ବୁଲି ପଡ଼ିଲା। କାରଣ ତାକୁ ଲାଗିଲା କି କୌଣସି ସାମୁଦ୍ରିକ ଜୀବ ତାକୁ ଆଟାକ୍ କଲା। ସେ ସେତେବେଳେ ତାର ଟ୍ରଚଟିକୁ ବୁଲେଇକି ଦେଖିଲା କି ଇଏ ଆଉ କେହି ନୁହେଁ, ଯେଉଁ ଜଣଙ୍କର ଶବ ଓ ମୃତ୍ୟୁ ଶରୀର ମିସିଂ ଥିଲା ସିଏ ସେହି ହରିସେନ। ସେ ଦେଖିଲା କି ହରିସେନର ହାଲତ ବହୁତ ଖରାପ ଥିଲା, ଦେହ ହାତ ଥରୁଥିଲା, କିନ୍ତୁ ତାର ଆଖିରୁ ଜଣାପଡ଼ୁଥିଲା ତାର ବଞ୍ଚିବାର ବହୁତ ଆଶା ହିଁ ଥିଲା। ଓ ଡ୍ରାଇଭର ଜଣକ ବିନା ଡେରି କରିବାରେ ରେଡ଼ିଓ ମାଧ୍ୟମରେ ତାକୁ ସମସ୍ତଙ୍କୁ ମେସେଜ ଦେବାରେ ଲାଗିଲା କି ହରିସେନ ନାମକ ଯିଏ ମିସିଂ ଥିଲା ସେ ମୋ ପାଖରେ ଅଲରେଡ଼ି ପହଞ୍ଚାଛି ଆଉ ସେ ଅଭି ବି ଜିନ୍ଦା ଅଛି। 2 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହିଥିବା କାରଣରୁ ହରିସେନର ଶରୀରରେ ନାଇଟ୍ରୋଜେନ ବବଲ୍ସ ବନି ଯାଇଥିଲା, ଯାହାକି ତାର ବ୍ଲଡରେ ପହଞ୍ଚି ଯାଇଥିଲା। ଯଦି ଏମିତି କଣ୍ଡିସନରେ ତାକୁ ନିଆଯାଇପାରିବ ତେବେ ତାର ବବଲ୍ସ ଫାଟିଯିବାର ସମ୍ଭାବନା ଅଛି, ଯେମିତିକି ନାସା ଆଉ ସେଲ୍ସ ଫାଟିଯିବ ଓ ଲୋକ ମରି ବି ଯାଇପାରନ୍ତି। ଆଉ ଏହିସବୁ ଛାଡ଼ିକି 2 ଦିନ ମଧ୍ୟରେ ସେ ଯେଉଁ ଅକ୍ସିଜେନ କମ୍ ଓ କାର୍ବନ ଡାଇଅକ୍ସାଇଡ୍ ଅଧିକ ନେଇଛି ତା କାରଣରୁ ବି ସେ କମାକୁ ଯିବାର ସମ୍ଭାବନା ଥିଲା। ଆପଣଙ୍କୁ ଲାଗୁଥିବ ଏଠାରେ ଅସୁବିଧା କ'ଣ, ତାକୁ ତ ଟାଣିକି ନେଇକି ଯାଇପାରିବେ ନା। ଯଦି ଆପଣ ଭୁଲ ଭାବୁଛନ୍ତି, ଯଦି ଟାଣିକି ନେବାର ଅଛି ଜାଣିକି ତାକୁ ସାହାଯ୍ୟ କରିବା ଜାଗାରେ ତାକୁ ଜାଣିକି ମାରି ବି ଆପଣ ଦେଉଛନ୍ତି। ଆଉ କିଛି ସମୟରେ ପୁରା ମିଶନ ହିଁ ଚେଞ୍ଜ ହେଇଗଲା, କାରଣ ସମସ୍ତଙ୍କ ଦିମାଗରେ ଏହି ଥିଲା ମିଶନ ମାନଙ୍କର କି ଆମେ କେମିତି ସୁରକ୍ଷିତ ହରିସେନକୁ ଉପରକୁ ନେଇକି ଯିବା। ତାକୁ ପ୍ରଥମେ ଅକ୍ସିଜେନ ସିଲିଣ୍ଡର ସାହାଯ୍ୟରେ ତାକୁ ଅକ୍ସିଜେନ ଦେଲେ ତାକି ତା ଶରୀରରେ ଅକ୍ସିଜେନର ଲେଭେଲ ବଢ଼ି ଯାଇପାରେ। ତେବେ ସେ ଏକ ସଲ୍ୟୁସନ୍ ବାହାର କଲେ, ଯାହାକି ରେସ୍କ୍ୟୁ ଟାଇମରେ ଗୋଟେ ରେସ୍କ୍ୟୁ ବେଲ୍ ଅଛି ସେଟାକୁ ୟୁଜ୍ କରାଯାଏ। ଓ ଡାଇଭିଂ ବେଲ୍ ଏକ ଏମିତି କ୍ୟାପସୁଲ୍ ଯିଏକି ସମୁଦ୍ରର ପ୍ରେସରକୁ ମେଣ୍ଟେନ୍ ରଖିଥାଏ, ତାହାକି ଶରୀରକୁ କିଛି ଭାରି ନ ପଡ଼େ। ତାପରେ ସେ ଡାଇଭିଂ ବେଲ୍କୁ ସମୁଦ୍ରରୁ ତଳକୁ ଖସେଇକି ହରିସେନ ଓକେନକୁ ବସେଇଲେ। ଧୀରେ ଧୀରେ ଡାଇଭିଂ ବେଲ୍କୁ ଉପରକୁ ନିଆଗଲା ଓ ହଠାତ୍ ସେଠାରେ ହରିସେନକୁ ବାହାରକୁ ବାହାର କରାଯାଇନଥିଲା, କାରଣ ସେଠାରେ ଏକ ଦରକାର ଥିଲା ପ୍ରେସରାଇଜିଂ ସିଫ୍ଟିଂ। ତାକୁ ଏକ ପ୍ରେସରାଇଜ ଚାମ୍ବର ସିଫ୍ଟ କରାଗଲା, ଯେଉଁଠାରେ କି ତାର ଶରୀରର ପ୍ରତ୍ୟେକ ପ୍ରେସର ବହୁତ କମ୍ରେ ରହିବ। 2 ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରୋସେସ୍ ଏମିତି ରହିଲା ଓ 2 ଘଣ୍ଟା ପରେ ଯେତେବେଳେ ତାକୁ ବାହାରକୁ ଆଣିଲେ, ଡକ୍ଟରମାନେ ଦେଖିକି ବିଶ୍ୱାସ କଲେନି କି ଇଏ ସେଇ ହରିସେନ ଯିଏକି 2 ଦିନ ମଧ୍ୟ ପାଣି ଭିତରେ ରହିକି ବଞ୍ଚିକି ବାହାରକୁ ଆସିଛି। ବୈଜ୍ଞାନିକମାନେ ବି ଚିନ୍ତାରେ ପଡ଼ିଗଲେ ଏହି ସେଇ ବ୍ୟକ୍ତି ଓ ବଞ୍ଚିଲା ବି କେମିତି। ହରିସେନକୁ ଯେତେବେଳେ ପଚାରିଲେ ସେ କହିଲା ମୋତେ ବି ମୋ ନିଜ ଉପରେ ବିଶ୍ୱାସ ନଥିଲା ମୁଁ ବଞ୍ଚି ଯାଇପାରିବି ବୋଲି, ଓ ଇଏ ମୋ ଠାରୁ ଏକ ଚମତ୍କାର ଘଟଣାରୁ କମ୍ ହେବନି। ଭଗବାନ ଆଉ ଭାଗ୍ୟ ଯେମିତି 2 ଜଣଙ୍କ ହାତ ବଢ଼େଇଲେ। କଥାରେ ଅଛି କିସ୍ମତର ସାମ୍ନାରେ କାହାର ବି ରାଜ ଚାଲେ ନାହିଁ। ହଁ, ହରିସେନ ଓକେନଙ୍କ ସାଥେ କିଛି ଏମିତି ହିଁ ହେଇଥିଲା। ଏହି ଘଟଣା ପରେ ହରିସେନ ବହୁତ ଚିନ୍ତାରେ ଥିଲା ଓ 1 ବର୍ଷ ପର୍ଯ୍ୟନ୍ତ ପୁରା ଡିପ୍ରେସନକୁ ଚାଲି ଯାଇଥିଲା ଓ ସେ ମଝିରେ ଡରିବାର ସ୍ୱପ୍ନ ବି ଦେଖୁଥିଲା, ଯେମିତିକି ସେ ଜଳ ଭିତରେ ଅବି ବି ବୁଡ଼ିକି ରହିଛି। ଡକ୍ଟର ଆଉ ବୈଜ୍ଞାନିକ ତାର ବାରମ୍ବାର ଇଣ୍ଟରଭ୍ୟୁ ନେଲେ ଓ ତାର ପ୍ରତିଟା ମୋମେଣ୍ଟ ବୁଝିବାକୁ ଚେଷ୍ଟା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ଏକ୍ସପ୍ଲେନ୍ କରିପାରିଲେ ନାହିଁ କି ହରିସେନ ଓକେନ ବଞ୍ଚିବାର କେମିତି ସମ୍ଭବ ହେଲା। ତ ଆପଣ ବି ଆପଣମାନଙ୍କର ମତାମତ ଜଣାନ୍ତୁ, ଏହି ଘଟଣାର ରହସ୍ୟମୟ କ'ଣ କି ରହସ୍ୟ ଆପଣ ଭାବୁଛନ୍ତି କ'ଣ, ସେଇଟା କ'ଣ ହେଇଥାଇପାରେ କି। ତ ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ। ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।